ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବି ମୋର ବ୍ଲଗ୍ଟି ଠାକୁର ଘରୁ ଷ୍ଟାର୍ଟ ହେଇଛି। ଆଜି ସକାଳୁ ନୁହଁ, ଆଜି ସନ୍ଧ୍ୟାବେଳେ ମୁଁ ଷ୍ଟାର୍ଟ କରିଛି। ଆଉ ସନ୍ଧ୍ୟା ଦେବା ଟାଇମ୍ରେ, ଟିକେ ସନ୍ଧ୍ୟା ଦେବା ଟାଇମ୍ ହେଇନଥିଲା ତ, ସେଥିଲାଗି ଭାବିଲି ଟିକେ ଭିଡ଼ିଓ କରିବା। ଆଜି ଦେହ ଅସୁସ୍ଥ ଯୋଗୁଁ ଆଜି କୁଆଡ଼େ ଯାଇପାରିଲିନି ଭିଡ଼ିଓ କରିବାକୁ, ସେଥିପାଇଁ ସରି। ଠାକୁର ଘରୁ ମୁଁ ଭାବିଲି ଠାକୁର ସନ୍ଧ୍ୟା ଦେଲାବେଳେ ଟିକେ ଭିଡ଼ିଓ କରିବା, ଆପଣମାନଙ୍କୁ ଟିକେ ସେୟାର କରିବା। ଆଉ ଦୀପ ଲଗେଇଲି, ଧୂପ ଲଗେଇଲି, ତାପରେ ଝୁଣା ବି ଲଗେଇଲି। ମୋତେ ଝୁଣା ନ ଲଗେଇଲେ ଭଲ ଲାଗେନି। ତାପରେ ଲଗେଇଲି। ଏଇଠି ମୋ ପୁଅ ଡୁଡୁ ବି ଆସିକି ମୋତେ ବହୁତ ହଇରାଣ କରୁଛି। ମଝିରେ ମଝିରେ ଆସିକି କହୁଛି, "ମାମା, ମୋ ଗାଡ଼ି ଦିଅ, ଏଇଟା ଦିଅ, ସେଇଟା ଦିଅ।" ବହୁତ ହଇରାଣ କରୁଛି। ତା ଭିତରେ ଭିଡ଼ିଓ କରିବାଟା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ସ୍କିପ୍ କରି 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 ଭିଡ଼ିଓ କରୁଛି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଟିକେ ଜଣେଇବେ। ତାପରେ ଠାକୁରଙ୍କୁ ଟିକେ ନମସ୍କାର କଲି। ନମସ୍କାର କରିସାରି ଟିକେ ଝୁଣା ବି ଲଗେଇଲି। ସନ୍ଧ୍ୟାବେଳେ ଝୁଣା ଦେବାକୁ କାହାକୁ ଭଲ ଲାଗେ, ଟିକେ ଜଣେଇବେ। ମୋତେ ତ ବହୁତ ପସନ୍ଦ ଝୁଣା ଲଗେଇବାଟା। ଆମ ଘରେ ବି ଦେଲି, ମୋ ବଡ଼ ମମି ଘରେ ବି, ତାଙ୍କ ଘରେ ବି ନେଇକି ମୁଁ ଝୁଣା, ସବୁଦିନ ମୁଁ ଝୁଣା ଲଗେଇଲେ ତାଙ୍କ ଘରେ ବି ଟିକେ ବୁଲେଇ ଦେଇ ଆସେ। ତାଙ୍କ ଘରେ ବି ଟିକେ ଝୁଣା ନେଇକି ଦେଲି। ଦେଖନ୍ତୁ, ଏଇଟା ମୋ ବଡ଼ ମମିଙ୍କ ଠାକୁର ଘର। ତାଙ୍କ ଘରେ ଟିକେ ଠାକୁର ଝୁଣା ଦେଲି, ଚଉଁରା ପାଖରେ ଝୁଣା ଦେଲି। ଏଠି ମୋ ଡୁଡୁ ଖେଳୁଛି। ହାଏ କରିଦେ। ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।